ଧବଳ ଶିରେ ସପ୍ତ ଫେଣି ସାଜେ ଶ୍ରୀ ଭୁଜେ ମୁଷଳ ସେଇ ସିନା କାମ ପାଳ ରୋହିଣୀ ନନ୍ଦନ ଆଉ ସେ ଅଛନ୍ତି ଯେତେ ସକଳେ ସମାନ ସର୍ବେ ଚତୁର୍ଭୁଜ ଧାରୀ ଘନ ନୀଳ କାନ୍ତି ତେଜମୟ ଦିଶନ୍ତି ସେ ସବୁରି ମୂରତି କାହାକୁ ଚିହ୍ନିବି ଏବେ କୃଷ୍ଣ ବୋଲି କରି ମାତ୍ରକ ଶୁଣିଛି କୃଷ୍ଣ ସଦା ବଂଶୀଧାରୀ ତେବେ ଦୁଇ ଜଣ ଏଥେ ଛନ୍ଦି ବଂଶୀଧର ଜଣେ ନିପମୂଳେ ଜଣେ ମାଧବୀର ତଳ କଦମ୍ବ ମୂଳରେ ଯେଉଁ କରେ ବଂଶୀ ସୋନ ତାପରି ସୁନ୍ଦର ଦେଖି ନଥିଲା ନୟନ କପଟ କାଞ୍ଚନ ଜାଣି ଗୌର ରୂପ ଧାରୀ ଶୁଣିଛି ସେ କୃଷ୍ଣ କାନ୍ତି ନୀଳ ଘନ ପରି ମାଧବୀ ଲତାର ତଳେ ଯେଉଁ ଅଛି ରହି ଚିକଣ କାଳେ ରୂପ ତାହାର ଅଟଇ କୋଟି ଚନ୍ଦ୍ର ଜିଣି ମୁଖ ଦିଶଇ ସୁନ୍ଦର ଅଗାନୁଲମ୍ବିତ ବାହୁ କିବା ମନୋହର କି ବିଶାଳ ବକ୍ଷ ତଳ ରତ୍ନ ମାଳେ ପୁରୀ କି ପୁଛବାଙ୍କ ଚୂଳ ଦିଶେ କି ମାଧୁରୀ ରାଧା ରାଧା ବୋଲି ସେ ଯେ କରେ ବଂଶୀ ସୋନ ଉଛୁଳେ ଯମୁନା ନଈ କମ୍ପେ ବୃନ୍ଦାବନ କେମତେ ଚିହ୍ନିବି କୃଷ୍ଣ ଗୋପବାଳ କେହୁ ଏମନ୍ତ ଭାବିଛି ତଳେ ଚିନ୍ତେ ମହାବାହୁ ବୋଇଲେ ଆରତ ତ୍ରାଣ ଆରତ ନାଶନ ପଦ୍ମଲୋଚନ ପ୍ରଭୁ ପତିତ ପାବନ ହେ ଲକ୍ଷ୍ମୀ ନାୟକ ଦେବ ଯଶୋଦାନନ୍ଦନ କାଳିୟ ଭଞ୍ଜନ ପ୍ରଭୁ ଜାମଳା ଭଞ୍ଜନ କରୁଣା ସାଗର ବୋଲି ଘୋଷଇ ସଂସାର ମାୟାଧର ନାମ ପୁଣି ଜଗତେ ପ୍ରଚାର ଦୈତାରୀ ମାଧବ ବିଷ୍ଣୁ କେଶବ ଅନନ୍ତ ଭକ୍ତ ବତ୍ସଳ ଗୋବିନ୍ଦ ଗୋପୀ ପ୍ରାଣନାଥ ମୁକୁନ୍ଦ ମାଧବ ମଧୁସୂଦନ ମୁରାରୀ ଶ୍ରୀକର ଶ୍ରୀଧର ସୀତାକାନ୍ତ ରାବଣାରୀ ବନମାଳି ସୁଦର୍ଶନ ଶ୍ରୀପତି ମୋହର ବିଭାଗର ବୈକୁଣ୍ଠ ବକା ବିମର୍ଦନ ପରମାନନ୍ଦନ ପରମାନନ୍ଦ ହେ ପଦ୍ମନାଭ ଚକ୍ରଧାରୀ ଶ୍ରୀକୃଷ୍ଣ ବାଳ ମୁକୁନ୍ଦ ବରଜ ବିହାରୀ କଳା କାନୁ କାମ ଦେବ ପୁଣି ସତ୍ୟବାଦୀ ଶ୍ରୀରାମ ରାଘବ ରଘୁରାଣ ଗଛେଦି ବାମନ ପରଶୁରାମ ରାଜୀବ ଲୋଚନ ଶ୍ୟାମ ସୁନ୍ଦର ଗରୁଡ଼ ଧ୍ୱଜ ଜନାର୍ଦନ ହରି ଦାସରଥି କୌଶଲ୍ୟାନନ୍ଦନ ଯଦୁକୌରବ ଇନ୍ଦ୍ର ଦେବକୀ ନନ୍ଦନ କରୁଣା କର କେଶବ କୌମଦକୀ ଧାରୀ ଦୈତରିପୁ ଗୋପୀନାଥ ଗୋକୁଳ ବିହାରୀ ঘনশ্যাম নীলকান্তি নয়নাভিরাম মুইকে গণিবে তব রূপ গুণ দাম অজ্ঞানী অধম মূঢ় অটে সিনা মুহি জানিকে পারিবি তব মায়া ভাবগ্রাহী এই রূপে মন্ত্রী বর স্তুতি আরম্ভিলা হৃদয় হই কৃষ্ণ পাদে ধ্যান কলা হৃদয়লা কণ্ঠ প্রেমে হই গদ গদ নয়নুলোচক গড়ি চিন্তি যায় পাদ প্রেম পুলকিত তনু ভাবে সে তার কম্পুজি সর্বাঙ্গ তার হই থর কর যোড়ি বলে ত্রাহি কর জনার্দন তুন্দ পাদে পদ্মে মুই গলে তে শরণ হেমন্ত কহিয় ক্রূর হত জ্ঞান হেলা পুଣି ଚେତା ପାଇ ସେଇ ତାଙ୍କୁ ଯେ ବୋଇଲା
अनंत कोटि ब्रह्मांड तोर गर्भे लीन तो पाद चितन्ति जोगी जोगे होई मग्न ब्रह्मा रुद्र इंद्र चंद्र तोर स्तुति भणी तोर नख खेले बास करे मंदाकिनी तोर माया को देवे न पारंती जानी मुकामु जानिबे अटे पाषाण्ड ज्ञानी तू कोले कमला थाई न जाने तो माया आए प्रभु चक्रधर कर मते दया जन्मे जन्मे तोर पादे अटई मो दास जेबे हेली अपराधी कमला विलास जाको करुणा तोई करु भावग्राही श्री तोर पाद पद्मे विलीन हुई श्री तोर पाद पद्मे विलीन हुई विलीन हुई श्री तोर पाद पद्मे विलीन हुई हरि बोला।